ବୋଲୋ ସୁରେନ୍ ବାଲେଶ୍ୱର ରେମୁଣାର ଏକ ନିପଟ ଗାଁର ଆଦିବାସୀ ପରିବାରରେ ଜନ୍ମ। ଜନ୍ମରୁ ସେ ଦୃଷ୍ଟିହୀନ। ପରିବାର ଲୋକ ଭାବିଥିଲେ ଫୁଲ ଆଉ ଆଗକୁ କିଛି କରିପାରିବ ନାହିଁ, କିନ୍ତୁ ଆଜି ସେ ବଣମଲ୍ଲୀ ସମସ୍ତଙ୍କୁ ଭୁଲ ପ୍ରମାଣିତ କରିଦେଇଛି। ଦୃଷ୍ଟିଶକ୍ତି ନଥାଇ ବି ନିଜର ନିଷ୍ଠା ଯୋଗୁଁ ଆଜି ତାଙ୍କର ନେତୃତ୍ୱରେ ଓଡ଼ିଶା ଜାତୀୟ ଦୃଷ୍ଟିହୀନ ମହିଳା କ୍ରିକେଟ୍ ପ୍ରତିଯୋଗିତାରେ ଚାମ୍ପିଅନ୍ ସେ। ଏହାସହ ଚଳିତ ବର୍ଷ ଭାରତୀୟ କ୍ରିକେଟ୍ ଟିମ୍ର ଉପ ଅଧିନାୟକ ଭାବେ ସ୍ଥାନ ପାଇଛନ୍ତି ଫୁଲ ସୋରେନ୍। ମୋତେ ଏବେ ବହୁତ ଖୁସି ଲାଗୁଛି। ବହୁତ କଷ୍ଟ କରିକି ମୁଁ ଭାଇସ୍ କ୍ୟାପ୍ଟେନ୍ ପାଇଛି, ଆଉ ଚେଷ୍ଟା କରିବି ଆଗକୁ ମୁଁ କେମିତି କ୍ୟାପ୍ଟେନ୍ ହେବି। ଆଉ ଆମ କୋଚ୍ ଭାଇମାନଙ୍କର ସମସ୍ତଙ୍କର ସ୍ୱପ୍ନ ଅଛି କି ମୁଁ କ୍ୟାପ୍ଟେନ୍ ହେବି। ଆଉ ଯେଉଁ ସଂଘର୍ଷ କୁହନ୍ତିନି କି ବହୁତ କଷ୍ଟ ଥାଏ, ଗୋଟେ ଗରିବ ଘରର ପିଲା ଗରିବ ହେବା ବହୁତ କଷ୍ଟ, କେହି ବି ଦେଖନ୍ତିନି। ଆଉ ଯେତେବେଳେ ଗୋଟେ ଗରିବ ଝିଅ ଆଗକୁ ଯାଇନା ତାକୁ କେହି ବି ପଚାରନ୍ତି, ଆଉ ଯେତେବେଳେ ଜଣେ ଦେଖିସାରିଲା ପରେ ସମସ୍ତେ କୁହନ୍ତି କି ସମସ୍ତେ ଯେତେବେଳେ ଲୋକମାନେ ଆଗରୁ ସପୋର୍ଟ କରନ୍ତିନି, ଯେତେବେଳେ ଆଗକୁ ଯାଏ ସେତେବେଳେ କୁହନ୍ତି କି ଆମ ଗାଁ ପିଲା। ତ ବହୁତ ଖୁସି ଲାଗେ ମୋତେ, ଆଉ ଏଥିପାଇଁ ମୋ ବାପା ଆଉ ମୋ ଦିଦି ମୋତେ ବହୁତ ସପୋର୍ଟ କରିଛନ୍ତି। ଆମ ମା ଯିଏ ଥିଲେ ଏବେ ବହୁତ ଖୁସି ହେଇଥାନ୍ତେ ନାହାନ୍ତି। ବାଲେଶ୍ୱରରେ ହଷ୍ଟେଲରେ ରହି ପାଠ ପଢ଼ୁଥିବା ସମୟରେ ଫୁଲ କ୍ରିକେଟ୍ ପ୍ରତି ଆଗ୍ରହୀ ହେଲେ, ଆଉ ଘରକୁ ଏ ବିଷୟରେ କହିଲେ। ହେଲେ ଏହି ଫୁଲକୁ ସହଯୋଗ କରିବାକୁ ଅଧିକାଂଶ ପରିବାର ଭଳି ତାଙ୍କୁ ମଧ୍ୟ ନିରାଶ ହେବାକୁ ପଡ଼ିଥିଲା, କିନ୍ତୁ ହାର ମାନି ନଥିଲେ ଫୁଲ। ନିଜର କଠୋର ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଥିଲା ଅକ୍ଷମତା। ଆଉ ଆଜି ଭାରତୀୟ କ୍ରିକେଟ୍ ଟିମ୍ର ଉପ ଅଧିନାୟକ ଭାବେ ସ୍ଥାନ ପାଇଛନ୍ତି ଫୁଲ। ଭଲ ଲାଗୁଛୁ, ଭାରତୀୟ ଦଳର ମଧ୍ୟ ଖେଳୁଥିଲି ଜଣେ, ଭଲ ଲାଗୁଛି। ଗାଁର ବି ସମସ୍ତେ ଭଲ ବୋଲି କହୁଛନ୍ତି, ମୁଁ ବି ଭଲ। ଆଉ ଆମେ ତ ଗରିବ ଲୋକ, ଆଉ କ'ଣ କରିବା, ଆଉ ଯେମିତି ହେଲେ ଛୁଆଟା ଖେଳୁଛୁ, ଆମେ ଆଉ କ'ଣ କରିବା। ତା'ର ତ କ୍ୟାପ୍ଟେନ୍ ରହିଛି, ସରକାର ତାକୁ ଛାଡ଼ିଛନ୍ତି, ଆଉ କ'ଣ କରିବା। ଆମର ତ ଏତେ ଇଏ ନାହିଁ, ଆଉ ଆମର ଅତି ଗରିବ ଲୋକ, କିଣିକି ଖାଉଛୁ। ଏଇ ଝିଅଟା ଟିକେ ପାଠ ଫାଠ ପଢ଼ିଲା ବୋଲିକି ଖେଳୁଛୁ, ନାମ ଗୋଟେ ରଖିଦେଇଛି, ସମସ୍ତେ ଶୁଣିଛନ୍ତି ନା ଫିନା ସରେନ୍ ଝିଅ ଫୁଲ ସରେନ୍ ବୋଲି ଏଇ ଇଣ୍ଡିଆ ଟିମ୍ର ଖେଳୁଛୁ। ବହୁତ କଷ୍ଟ ପଡ଼ୁଥିଲା, ସେ ଯେତେବେଳେ ଫାଷ୍ଟର ମନା ହେଉଥିଲା ଛୁଆ ମଣିଷ, ଆଉ ତାକୁ କହିଲେ ଛୁଆ ମଣିଷ ତୁ ଖେଳୁଛୁ, ଏଇଆଡ଼େ ସିଆଡ଼େ ଯାଉଛୁ। ଆମକୁ ବି ଟିକେ ଦୁଃଖ ଲାଗୁଥିଲା, ଫୋନ୍ ଫାନ୍ କରୁଥିଲେ ଘରକୁ ବି, ଆଉ ନେପାଳ ଫେପାଳ ଯାଉଥିଲେ ଆଉ ଫୋନ୍ ଉଠାଉନଥିବ ବୋଲି, କେଇଠି ଇଂଲଣ୍ଡ ଯାଇଥିଲା ଇଂଲଣ୍ଡରୁ ବି ଫୋନ୍ ଉଠାଉନଥିଲେ, ଆମକୁ ଆଉ ଟିକେ ଦୁଃଖ ଲାଗିଲା। ଛୁଆଟା କିଆଡ଼େ ନା କିଆଡ଼େ ଚାଲିଯାଇଛି, ଯେତେବେଳେ ଫେରିକି ଆସିଲା ଗଲା, ମୁଁ ଏଇ ଜାଗା ଯାଇଥିନି ସେଇ ଜାଗା ଯାଇଥିନି, ସମସ୍ତେ ଆମକୁ ଖୁସି ଲାଗିଲା। ଏବେ ସେ ସଫଳତାର ଶୀର୍ଷରେ ଅଛନ୍ତି, ଆଉ ଭଲ ବୋଲି ଅନୁଭବ କରୁଛୁ, ଆଉ ଭଲ ବୋଲି ଅନୁଭବ କରୁଛୁ। ଆଉ ସମାଜରେ ନାରୀମାନେ ଅବଳା କି ଦୁର୍ବଳା ହୋଇନାହାନ୍ତି, କଠୋର ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ସବୁ ସମ୍ଭବ ବୋଲି ପ୍ରମାଣ କରିଦେଇଛନ୍ତି ଫୁଲ। ରେବଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସ ଦାସଙ୍କ ସହିତ ଗୁରୁପ୍ରସାଦ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।